ଚଳିତ ବର୍ଷ ରଥଯାତ୍ରା ବନ୍ଦ ପରେ ଏବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏହା ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଅଣ ଓଡ଼ିଆଙ୍କ ଆଧିପତ୍ୟ ଲଢ଼େଇରେ ଓଡ଼ିଆ ସ୍ୱାଭିମାନକୁ ଇଏ ଧୋକା। ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇଛନ୍ତି ରାଜ୍ୟବାସୀ। ହେଲେ ପୁରା ଘଟଣାରେ ରାଜ୍ୟ ସରକାରଙ୍କ ଯେଉଁଭଳି ଆଭିମୁଖ୍ୟ ରହିଛି ତାହା ଏବେ ସନ୍ଦେହ ଘେରରେ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ପ୍ରତିଟି ଓଡ଼ିଆଙ୍କ ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ହେଉଛନ୍ତି କାଳିଆ ଠାକୁର। ହେଲେ ଏଥର ରଥଯାତ୍ରା ବନ୍ଦ। ବଡ଼ ପ୍ରଶ୍ନ ହେଉଛି ସୁପ୍ରିମକୋର୍ଟରେ କାହିଁକି ବିକଳ୍ପ କଥା କହିଲେ ନାହିଁ ରାଜ୍ୟ ସରକାର। ସରକାରଙ୍କ ପକ୍ଷ ରଖୁଥିବା ଓକିଲ କେଉଁ ଆଧାରରେ କହିଲେ ରଥଯାତ୍ରାରେ 10-12 ଲକ୍ଷ ଭକ୍ତଙ୍କ ସମାଗମ ହେବ? ସହରରେ କର୍ଫ୍ୟୁ ଓ ଅଳ୍ପ ଲୋକଙ୍କ ଦ୍ୱାରା ରଥ ଟଣାଯାଇ ପାରିନଥାନ୍ତା କି? କାହିଁକି ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଏତେ ଦାମୀ ଓକିଲ ହରିଶ ସାଲ୍ଭେଙ୍କୁ ନେଲେ ସରକାର? ସୁପ୍ରିମକୋର୍ଟର ଆଇନଜୀବୀମାନେ ମଧ୍ୟ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆମର ଓଡ଼ିଶା ହାଇକୋର୍ଟର ଯିଏ ଓକିଲ ଥିଲେ ବରିଷ୍ଠ ଆଇନଜୀବୀ ମିଷ୍ଟର ହରିଶ ସାଲ୍ଭେ ଅଣ୍ଡର ଇନ୍ଷ୍ଟ୍ରକ୍ସନ୍ସ, ସିଏ କହିଲେ ଯେ ଦୁଇଟି କଥା, ବେସିକ୍ କଥା କହିଲେ। ସେ କହିଲେ ଯଦି କଂଗ୍ରିଗେସନ୍ ହେବ ତାହେଲେ ଏଇଟା ଠିକ୍ ନୁହେଁ, ଏବଂ ସିଏ ଏହା ମଧ୍ୟ କହିଲେ ଯେ ଟେକିଂ ଇନ୍ ଟୁ କନ୍ସିଡ଼ରେସନ୍ ଦ ଆଲାର୍ମିଂ ସିଚୁଏସନ୍, ଏଇଟା ଠିକ୍ ହେବ ନୁହେଁ। ତେଣୁ ଯିଏ ସିଏ ଯାହା ପ୍ରେୟାର କରୁଥିଲେ ଭର୍ଚୁଆଲି ମୋର ଲେସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ସାଙ୍ଗରେ ତାଳ ଦେଇକି ସେଇ ଟାଇପ୍ର ଆର୍ଗ୍ୟୁମେଣ୍ଟ ଗ୍ରହଣ କରିଥିଲେ। ତାଙ୍କର କିଛି ଭୁଲ ନୁହେଁ, କାରଣ ତାଙ୍କୁ ଯାହା ଇନ୍ଷ୍ଟ୍ରକ୍ସନ୍ ଦିଆଯିବ ସିଏ ସେଇଟା ଆର୍ଗ୍ୟୁମେଣ୍ଟ କରିବେ। କିନ୍ତୁ ହୁଏତ ସିଏ କିଛି ଜିନିଷ କୋର୍ଟରେ କହିବା ଉଚିତ ଯେଉଁଟା ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ରିଫ୍ କରିନଥିଲା ବା ସେ କହିନଥିଲେ। ମୁଁ ଆପଣଙ୍କୁ ଗୋଟେ ହାଇପୋଥେଟିକାଲ୍ ଏକ୍ସାମ୍ପଲ୍ ଦେଉଛି। ସିଏ କହିଲେନି ଯେ ଯଦି 5,000-10,000 ଲୋକ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେଇ ବଡ଼ଦାଣ୍ଡ ବାହାରେ ବନ୍ଦେ ଉତ୍କଳ ଜନନୀ ଗାଇପାରିବେ, ତାହେଲେ ସେଠି ପହଣ୍ଡି ହେଇକି ଜଗନ୍ନାଥଙ୍କୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କାହିଁକି ତାଙ୍କର ରଥଯାତ୍ରା ହେଇପାରିବନି? 3 ଦିନ ଆଗରୁ ଯେଉଁ ସେବାୟତମାନେ କିଛିଟା ବିଶୋଧକାର କରି ପ୍ରଭାବିତ କରିଥିଲେ, ତାଙ୍କୁ ଲ ମିନିଷ୍ଟର ତାଙ୍କ ଘରକୁ ଡାକିକି କିଛିଟା ଆଲୋଚନା ବିଷୟରେ ନେଇକି ଦବେଇବାକୁ ଚାହିଁଥିଲେ। ବହୁତ ସଂକ୍ଷିପ୍ତରେ ମୁଁ କହିପାରିବି ଯେ ଓଡ଼ିଶା ସରକାର ବିଲକୁଲ ଚାହୁଁନଥିଲେ କି ଜଗନ୍ନାଥଙ୍କ ରଥଯାତ୍ରା ହଉ। ଯେଉଁ ଓଡ଼ିଶା ସରକାରଙ୍କ ଚିଫ୍ ମିନିଷ୍ଟର ଚିଫ୍ ସେକ୍ରେଟାରୀ IG DG ପୋଷ୍ଟ ପାଇବା ମାତ୍ରେ ଓଡ଼ିଶା ଲୋକଙ୍କୁ ଗୋଟେ ଭାବମହଳ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ଆଜି ତାଙ୍କ ନାଁ ଜରିଆରେ ସେମାନେ କେତେ ବଡ଼ ଖେଳ ଖେଳିଦେଲେ। ଖାଲି ସେତିକି ନୁହେଁ, ରଥଯାତ୍ରା ବନ୍ଦ ନେଇ ପିଟିସନ ଦାଖଲ କରିଥିବା ଓଡ଼ିଶା ବିକାଶ ପରିଷଦକୁ ନେଇ ବି ପ୍ରଶ୍ନ ଉଠିଛି। ବିକାଶ ପରିଷଦ ଅଧ୍ୟକ୍ଷ ଗତକାଲି ଅର୍ଗସ ବିତର୍କରେ କହିଥିଲେ ମୁକୁଲ ରୋହତଗି ତାଙ୍କ ଓକିଲ ନୁହନ୍ତି। ହେଲେ ଇଏ ଦେଖନ୍ତୁ ଜଜମେଣ୍ଟ କପି, ଏଥିରେ ପିଟିସନରଙ୍କ ଓକିଲ ମୁକୁଲ ରୋହତଗି ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ଏତେ ଟଙ୍କା ଦେଇ ମୁକୁଲ ରୋହତଗିଙ୍କୁ ଓଡ଼ିଶା ବିକାଶ ପରିଷଦ ଓକିଲ କଲା କେମିତି? ମୋର ଆଡଭୋକେଟ ମୁକୁଲ ରୋହତଗି ନଥିଲେ, ମୋର ଆଡଭୋକେଟ ରଞ୍ଜିତା ରୋହତଗି ଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପିରେ ତ ରହିଛି ପିଟିସନରଙ୍କ ଓକିଲ ମୁକୁଲ ରୋହତଗି ବୋଲି। ଶୁଣନ୍ତୁ ଆଜ୍ଞା, ମୋର ପିଟିସନରେ ମୋର ରଞ୍ଜିତା ରୋହତଗି ମୋର ଆଡଭୋକେଟ ଥିଲେ, ଏବଂ ମୋର ଯୋଉ 2 ଜଣ ହାଇକୋର୍ଟର ମୋର ବନ୍ଧୁ ଯେଉଁମାନେ ମୋର ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ହିଁ ମୋ ପାଇଁ ସବୁ ପ୍ରକାର ଯୋଗାଯୋଗ କରିକି ଏବଂ ସବୁ ବିଧି ବ୍ୟବସ୍ଥା ସେମାନେ ପୂରଣ କରିବେ। ଆପଣଙ୍କର ଯେତେବେଳେ ଯେକୌଣସି PIL ସୁପ୍ରିମକୋର୍ଟ ଫାଇଲ୍ କରାଯାଏ, ପିଟିସନର ନିଜର ବାର୍ଷିକ ଆନୁମାନିକ ଇନକମ୍ ତା ଦେହରେ ଦିଅନ୍ତି। ମୁଁ ଖାଲି ଗୋଟେ ଜିନିଷ ଆ ଭିତରେ କହୁଛି ଯେଉଁଟାକି ମୋର ମତାମତ, ପିଟିସନର ଏଥିରେ ନିଜର ବାର୍ଷିକ ଇନକମ୍ ଦେଖାଇଛନ୍ତି 5 ଲକ୍ଷ ଟଙ୍କା, ଆଉ ପିଟିସନର ତରଫରୁ ଯେଉଁ ବରିଷ୍ଠ ଓକିଲ ଲଢ଼ୁଥିଲେ ତାଙ୍କର ଗୋଟେ ଥରର ଆପିରାନ୍ସ ଫି ବା ଯାହା ବି ସିଏ ଆପିରାନ୍ସ ଫି ଚାର୍ଜ କରନ୍ତି ଜେନେରାଲି ସୁପ୍ରିମକୋର୍ଟରେ, ତା 3 ଗୁଣା କି 4 ଗୁଣା ଯାହା ପିଟିସନର ତାଙ୍କର ବାର୍ଷିକ ଆନୁଆଲ ଇନକମ୍ ଦେଖାଇଛନ୍ତି ତାହା ହେବ। ତେଣୁ ଏସବୁ ନିହାତି ଗୋଟେ ସନ୍ଦେହ ଭିତରକୁ ଜଣାଉଛି, ଯଦି ରାଜ୍ୟ ସରକାର ଚାହିଁବେ ଆର ବିଧିବଦ୍ଧ ତଦନ୍ତ ବି ଆଦେଶ ଦେଇପାରନ୍ତି। କାହିଁକି ରଥ ନିର୍ମାଣ ପ୍ରହସନ କଲେ? କୋଟିଏ ଟଙ୍କା ଅଯଥା ଖର୍ଚ୍ଚ ପାଇଁ ଦାୟୀ କିଏ? କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଏହି ଖେଳ ନୁହେଁ କି? ଯଦି ସାମାଜିକ ଦୂରତା ଭିତରେ ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଲୋକେ ବନ୍ଦେ ଉତ୍କଳ ଜନନୀ ଗାନ କରିପାରିଲେ, ତାହେଲେ ରଥ ଟଣାଯାଇ ପାରିନଥାନ୍ତା କି? ନା ଅଣ ଓଡ଼ିଆଙ୍କ ଆଧିପତ୍ୟ ଲଢ଼େଇରେ ଓଡ଼ିଆ ସ୍ୱାଭିମାନକୁ ଇଏ ଏକ ଧୋକା? ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ ରଟେ।